ସମସ୍ତଙ୍କୁ ଆଦିତ୍ୟ ଏଜୁକେସନ କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସ୍ୱର୍ଗାଦି ବର୍ଗରେ ଦିଆଯାଇଥିବା ଯେତେ ବି ପ୍ରତିଶବ୍ଦ ଅଛି ଆମେ ତାକୁ ଆଲୋଚନା କରିବା। ସ୍ୱର୍ଗାଦି ବର୍ଗ ସ୍ୱର୍ଗ ଫାଷ୍ଟ ଆସିଗଲା ସ୍ୱର୍ଗ। ସ୍ୱର୍ଗର ପ୍ରତିଶବ୍ଦ ହେଲା ସ୍ୱର, ନାକ, ତ୍ରିବିଦ, ତ୍ରିଦଶାଳୟ, ସୁରଲୋକ, ଦିପ୍, ସ୍ୱର୍ଲୋକ, ସୁରଧାମ, ଦ୍ୟୁ। ଆକାଶର ପ୍ରତିଶବ୍ଦ ହେଲା ନଭଃ, ଅନ୍ତରୀକ୍ଷ, ଗଗନ, ଅନନ୍ତ, ଖ, ସୁରବର୍ତ୍ତ, ବିହାୟସ, ବିୟତ୍, ଅମ୍ବର, ପୁଷ୍କର, ଶୂନ୍ୟ, ବିଷ୍ଣୁପଦ। ଠିକ ସେହିପରି ମେଘର ପ୍ରତିଶବ୍ଦ କଣ କଣ ହବ? ନା ମେଘର ପ୍ରତିଶବ୍ଦ ଅଭ୍ର, ବାରିବାହ, ଜଳଦ, ଜଳଧର, ଘନ, ଜିମୁତ, ମୁଦିର, ବଲାହକ, ଧୂମଜୋନି, ବ୍ୟୋମଧୂମ, ହତମାଳ, ଅମ୍ବୁଭୃତ, ତଡ଼ିତବାନ୍, ଧାରାଧର, ପର୍ଣ୍ଣାସନ, ବାତଧ୍ୱଜ, ଜଳଭୃ, ପାଥୋଦ। ଦେନ୍ ଆସିଗଲା ମେଘମାଳାର ପ୍ରତିଶବ୍ଦ କଣ କଣ ହବ? କାଦମ୍ବିନୀ, ମେଘଶ୍ରେଣୀ, ଜିମୁତ ପଟଳ, ବାରିଦ ସମୂହ। ଠିକ ସେହିପରି ବିଜୁଳିର ପ୍ରତିଶବ୍ଦ ତଡ଼ିତ୍, ତାଡ଼ିତ୍, ବିଦ୍ୟୁତ୍, କ୍ଷଣପ୍ରଭା, ସୌଦାମିନୀ, ଚଞ୍ଚଳା, ଚପଳା, ସମ୍ପା, ଶତହୃଦା, ହ୍ରାଦିନୀ, ଅଚିରାଂଶୁ, ଚଟୁଳା। ଠିକ ସେପରି ବଜ୍ରର କଣ କଣ ହବ? ଅଶନୀ, କୁଳିଶ, ସମ୍ବ, ଦମ୍ଭୋଳି, ବହୁଧାର, ଭିଧୁର, ପବୀ, ଶତକୋଟି, ଭିଦି। ଇନ୍ଦ୍ରଧନୁର କଣ କଣ ହବ? ଇନ୍ଦ୍ରଧନୁର ପ୍ରତିଶବ୍ଦ ଇନ୍ଦ୍ରାୟୁଧ, ଶକ୍ରଚାପ, ବାସବ ସରାସନ, ଇନ୍ଦ୍ରକୋଦଣ୍ଡ, ଇନ୍ଦ୍ରାକାର୍ମୁକ। ଜଳର ପ୍ରତିଶବ୍ଦ କଣ କଣ ହବ? ଆପ, ଅପ, ବାରି, ସଳିଳ, କମଳ, ପୟଃ, ଅମୃତ, ଜୀବନ, ବନ, ନୀର, ତୋୟ, ଘନରସ, ଅମ୍ବୁ, ପାଥ, ମେଘପୁଷ୍ପ, କ୍ଷୀର, ଉଦକ, ଉଦ। ଜଳକଣାର ପ୍ରତିଶବ୍ଦ କଣ କଣ ହବ? ନା ଶିକର, ଅମ୍ବୁକଣ। କୁଆପଥରର କଣ ହବ? କରା, କରକା, ପିଣ୍ଡାଭ୍ର, ଘନଫଳ, ଘନୋପଳ, ହିମଶିଳା, ବର୍ଷୋପଳ, ଜଳଶିଳା, ବାୟୁଫଳ। ହିମର କଣ କଣ ହବ? ତୁଷାର, ତୁହିନ, ମହିକା, ମିହିକା, ନିଶାଜଳ, ଖନିର, ଶିଶିର। ଠିକ ସେହିପରି କୁହୁଡିର କଣ କଣ ହବ? କୁଜ୍ଝଟିକା, କୁହେଳି, କୁହେଳିକା, ଧୂମିକା, କୁଜ୍ଝଟି, ଖରେଣୁ। ପବନର ପ୍ରତିଶବ୍ଦ କଣ କଣ ହବ? ନା ସମୀର, ସମୀରଣ, ମରୁତ, ମାରୁତ, ଜଗତ୍ପ୍ରାଣ, ପ୍ରଭଞ୍ଜନ, ପ୍ରକମ୍ପନ, ଗନ୍ଧବହ, ଗନ୍ଧବାହ, ଅନିଳ, ପବମାନ, ବାତ, ବାୟୁ, ଆଶୁଗ, ମୃଗବାହନ, ଶ୍ଵସନ, ସ୍ପର୍ଶନ, ସଦାଗତି। ଅଗ୍ନିର ପ୍ରତିଶବ୍ଦ କଣ ହବ? ହୁତାସନ, ଅନଳ, ବହ୍ନି, ଧନଞ୍ଜୟ, ପାବକ, କୁପିତ ଯୋନି, ଜ୍ୱଳନ, ଜାତବେଦ, ବୈଶ୍ୱାନଭୁଜି, ହୁତାଶ, କୃଷ୍ଣଗତି, ସୁହାପତି, ମେଷବାହନ, ଚିତ୍ରଭାନୁ, ବିତିହୋତ୍ର, ବୃହଭାନୁ, ହବ୍ୟବାହନ, ବାୟୁସଖ, ଦହନ, କୃଷାନୁ, ବିଭାବସୁ, ଗଜବଳଦ୍ୱୟ। ଏହିପରି ସୂର୍ଯ୍ୟର କଣ କଣ ହବ? ସୁର, ଆଦିତ୍ୟ, ରବି, ଭାସ୍କର, ଭାନୁ, ଦିନମଣି, ଦିନକର, ଦିବାକର, ଅର୍କ, ବିକର୍ତ୍ତନ, ମାର୍ତ୍ତଣ୍ଡ, ମିହିର, ଗ୍ରହପତି, ଗ୍ରହରାଜ, ତପନ, ସବିତା, ମିତ୍ର, ତରଣୀ, ଅର୍ଜ୍ୟମା, ଦ୍ୱାଦଶାତ୍ମା, ପ୍ରଧ୍ନ, ପ୍ରଭାକର, ବିଭାକର, ସପ୍ତାଶ୍ୱ, ଦ୍ୟୁମଣି, ଚିତ୍ରଭାନୁ, ବଭାବସୁ, ସହସ୍ରାଂଶୁ, ହଂସ। ଠିକ ସେପରି ଚନ୍ଦ୍ରର କଣ କଣ ହବ? ଚନ୍ଦ୍ରମା, ହିମକର, ଇନ୍ଦୁ, ରଜନୀକର, ନିଶାକର, ନିଶାମଣି, ନିଶାପତି, ଶଶୀ, ଶଶାଙ୍କ, ମୃଗାଙ୍କ, ଶଶଧର, ଶଶଳାଞ୍ଚନ, ଶୀତଭାନୁ, ଶୀତାଂଶୁ, ହିମାଂଶୁ, ସୁଧାଂଶୁ, ଶୁଭ୍ରାଂଶୁ, କଳାନିଧି, ସୋମ, କୁମୁଦବନ୍ଧୁ, ବିଧୁ, ଔଷଧୀଶ, ଦ୍ୱିଜରାଜ, ନକ୍ଷତ୍ରେଶ, ଛପାକର। ଠିକ ସେପରି ତାରାର କଣ କଣ ହବ? ତାର, ନକ୍ଷତ୍ର, ତାରକା, ବୃକ୍ଷ, ଭ, କୁଡୁ, ଜ୍ୟୋତିଷ୍କ।
ଦେନ୍ କିରଣ, କିରଣର ପ୍ରତିଶବ୍ଦ କଣ ହବ? ଅଶ୍ର, ମୟୂଖ, ଅଂଶୁ, ଗଭସ୍ତି ବା ଘୃଣ, କର, ମରିଚି, ଦଧିଚି, ପ୍ରଭାର, କାନ୍ତି, ଦ୍ୟୁତି, ଭୂତି, ଭାସ, ଛବି, ଦୀପ୍ତି, ଆଭା, ବିଭା। ଚନ୍ଦ୍ର କିରଣର କଣ ହବ? ନା କୌମୁଦୀ, ଚନ୍ଦ୍ରିକା, ଜ୍ୟୋତ୍ସ୍ନା, ଦୀପିକା, ଚନ୍ଦ୍ରାତପ, ଚନ୍ଦ୍ରାଲୋକ। ସୂର୍ଯ୍ୟ କିରଣର କଣ ହବ? ଖରା, ପ୍ରକାଶ, ଜ୍ୟୋତିଃ, ଆତପ, ତାପ, ତେଜଃ, ଉତ୍ତାପ, ସୂର୍ଯ୍ୟାଲୋକ, ଦୌତ। ପରିଧିର ବେଢ଼ ବା ପରିବେଶ, ମଣ୍ଡଳ, ପରିବେଷଣ, ପରିବେଷ୍ଟନ। ଦିଗର ସେହିପରି ଦିକ୍, ଦିଶ, କକୁଭ, କାଷ୍ଟା, ଆଶା, ହରିତ୍। ଏହିପରି ଭାବରେ ସ୍ୱର୍ଗାଦି ବର୍ଗର ସମସ୍ତ ପ୍ରତିଶବ୍ଦ ମୁଁ ଆଲୋଚନା କରିଦେଇଛି। ନେକ୍ସଟ କ୍ଲାସ୍ ଆମେ ପୁଣି ଆଗକୁ ପ୍ରତିଶବ୍ଦ ଯାହା ଦେଇଛି ଆମେ ଆଲୋଚନା କରିବା। ଏଥିପାଇଁ ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ କରିଦିଅ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କର। ଥ୍ୟାଙ୍କ ୟୁ।